ବନ୍ଧୁକ ମୁନରେ ପ୍ରାୟ 49,000 ରୁ 50,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ପ୍ରଥମେ ଗ୍ରାହକ ହୋଇ ଆସିଲେ, ଆଉ ତାପରେ ବନ୍ଧୁକ ଦେଖାଇ ପୁରା 49,000 ରୁ 50,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାହକ ସେବା କେନ୍ଦ୍ରର ମାଲିକ। ସୂଚନା ମୁତାବକ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ସହରରେ ବନ୍ଧୁକ ମୁନରେ 50,000 ଟଙ୍କା ଲୁଟ୍ ହୋଇଛି, ଆଉ ଏହି ଲୁଟ୍ ଦିନ ଦ୍ୱିପହରେ କରିନେଇଛନ୍ତି ଦୁର୍ବୃତ୍ତ। ରେଙ୍ଗାଲି ସହରରେ ମାନସ କୁମାର ମାହାନା କରିଥିବା ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରୁ ଏହି ଲୁଟ୍ ଘଟଣା ହୋଇଛି। ପ୍ରଥମେ ଜଣେ ଅଭିଯୁକ୍ତ ମାନସଙ୍କ ମୁଣ୍ଡରେ ବନ୍ଧୁକ ରଖିଲେ, ତାପରେ ଆଉ ଜଣେ ଅଭିଯୁକ୍ତ ଆସି ପୁଣି ମାନସଙ୍କ ମୁଣ୍ଡରେ ବନ୍ଧୁକ ରଖିଲେ। ମାନସ ଭୟ କରି କ୍ୟାସ୍ରେ ଯାହା ଟଙ୍କା ଥିଲା ସବୁ ଦେଇଦେଲେ। ଏବେ ରେଙ୍ଗାଲି ଥାନାକୁ ଆସି ଅଭିଯୋଗ ଦେଇଛନ୍ତି ମାନସ। ଏଇ ଶୁଣି ନିଅନ୍ତୁ ଅଭିଯୋଗ। ଦୁଇ ଜଣ କଷ୍ଟମର ଆଗରୁ ଆସିକି ଅପେକ୍ଷା କରିଥିଲେ, ଗୋଟେ ଲେଡ଼ିଜ୍ ଗୋଟେ ଜେଣ୍ଟସ୍। ସେମାନେ ପ୍ରଥମେ ପଇସା ବାହାର କଲେ, ତାପରେ ଆଉ ଜଣେ ପଶି ଆସି ସେ ବି ମୋ ସାଇଡ଼୍ରୁ ବନ୍ଧୁକ ଦେଖିଲେ, ଆଉ କହିଲେ କେ ଜିତନା କ୍ୟାସ୍ ହେ ସବ୍ ନିକାଲ ଦେଲେ। କହିଲି କ୍ୟାସ୍ ତ ଜିତନା ହେ ଠିକ୍ ହେ, କିଛି କହିପାରିଲିନି, ସେ ମୋତେ ଡରି ଯାଇଥିଲି। ତାପରେ ସେ ମୋ କ୍ୟାସ୍ ପଇସା ବାକ୍ସରୁ କେତେ କ୍ୟାସ୍ ଥିଲା, ପ୍ରାୟ 49,000 ଖଣ୍ଡେ କ୍ୟାସ୍ ଥିଲା, ମୁଁ ଠିକ୍ ଗଣିନି। 49,000 50,000। ତେବେ ଲୁଟେରାମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଉଥିଲେ। ସେମାନେ ଗୋଟିଏ ପଲ୍ସର ବାଇକ୍ରେ ଆସି ଏଭଳି ଲୁଟ୍ କରି ଫେରାର ହୋଇଯାଇଛନ୍ତି। ତେବେ ଏହି ଘଟଣା ରେଙ୍ଗାଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହି ଘଟଣାକୁ ତଦନ୍ତ ଆରମ୍ଭ କରିଦେଇଛନ୍ତି। ତେବେ ଦେଖିବାକୁ ରହିଲା ସେହି ଅଭିଯୁକ୍ତମାନଙ୍କୁ ପୋଲିସ କେବେ ଖୋଜି ପାଉଛି। ରେଙ୍ଗାଲିରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।